ଜୟ ଜଗନ୍ନାଥ। ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଆଜି ଏହି ସ୍ପେଶାଲ ଦିନ ପାଇଁ ପ୍ରସ୍ତୁତ କରିବା ସ୍ପେଶାଲ ଛେନା ମୁଡ଼କି, ଓ ତାହା ବି ଅତି ସହଜ ଉପାୟରେ ମାତ୍ର ଅଧଘଣ୍ଟାରେ ଆଉ ଦୁଇଟି ସାମଗ୍ରୀ ୟୁଜ୍ କରି। ତ ମାର୍କେଟରେ ଆଭେଲେବଲ୍ ଯେକୌଣସି ବ୍ରାଣ୍ଡର ପନିର ନେଇନେବା, ତାକୁ ଏଇଭଳିଆ ସାଇଜ୍ରେ ଆମେ କାଟିନେବା। ଏହି ରେସିପିଟି ଝଟପଟ ପ୍ରସ୍ତୁତ କରିବା ପ୍ରେସର କୁକର୍ରେ, ଦେଇଦେବା ସେଥିରେ ଦେଢ଼ କପ୍ର ଚିନି ଆଉ ସେମ୍ ମେଜରିଂ କପ୍ରେ ତିନି କପ୍ ପାଣି। ଚିନି ଆଉ ପାଣିକି ଭଲ ଭାବରେ ଫୁଟାଇ ନେବା। ଆଡ଼୍ କରିଦେବା ସେଥିରେ ତିନୋଟି ଗୁଜୁରାତିକୁ ଗୁଣ୍ଡ କରି। ଏବେ ପାଣି ଭଲ ଭାବରେ ଫୁଟି ଆସିଲେ ସେଥିରେ ଗୋଟେ ଗୋଟେ କରି ସବୁ ପନିର ପିସ୍କୁ ଆଡ଼୍ କରିଦେବା। ପ୍ରେସର କୁକର୍ର ଢାଙ୍କୁଣୀ କ୍ଲୋଜ୍ କରିବା, ଓ ଗୋଟେ ପ୍ରେସର କୁକର୍ର ହ୍ୱିସିଲ୍ ଆସିଲେ ତାକୁ ସିମ୍ କରି 30 ମିନିଟ୍ ପାଇଁ ବସାଇଦେବା। ଏହି ରେସିପିଟି ମୋର ପ୍ରଥମ ୟୁଟ୍ୟୁବ୍ର କୁକିଂ ରେସିପି ଅପଲୋଡ଼ କରିଥିଲି 2 ବର୍ଷ ପୂର୍ବରୁ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଯାହାର ଲିଙ୍କ୍ ମୁଁ କ୍ୟାପସନ୍ରେ ଦେଇଛି, ଚେକ୍ କରିନେବେ। ଏବେ 30 ମିନିଟ୍ ପରେ 2 ହ୍ୱିସିଲ୍ ଦେବା ଓ ଗ୍ୟାସ୍ ବନ୍ଦ କରିବା। ଷ୍ଟିମ୍ ଅଟୋମେଟିକ୍ ରିଲିଜ୍ ହୋଇଗଲା ପରେ ପ୍ରେସର କୁକର୍ ଢାଙ୍କୁଣୀ ଖୋଲିକି ଦେଖନ୍ତୁ କେତେ ସୁନ୍ଦର ରସଭରା ଜୁସି ଛେନା ମୁଡ଼କି ପ୍ରସ୍ତୁତ ହୋଇଯାଇଛି, ଆଉ କେତେ ସହଜ ଉପାୟରେ। କିପରି ଲାଗିଲା ରେସିପି ଡେଫିନେଟଲି କମେଣ୍ଟରେ ଜଣାଇବେ।